Hello, hi friends, welcome back to my channel. ତ ଆଜି ମୁଁ ଅଜାଙ୍କ ଘରେ ଅଛି, କାହିଁକିନା ଅଜାଙ୍କ ଘରର ଆଜି ଘର ପ୍ରତିଷ୍ଠା। ମାନେ ତଳ ଘରଟା ତ ଅଜା ବନେଇ ଦେଇଥିଲେ, ବଟ୍ ଏବେ ଉପର ଘରଟା ମାମା ବନେଇଛନ୍ତି। ତ ତାର ଆଜି ଘର ପ୍ରତିଷ୍ଠା ଅଛି। ଏମିତି କିଛି ବଡ଼ ଆୟୋଜନ ନାହିଁ, ବାସ୍ ଆସି ବ୍ରାହ୍ମଣ ଆସିକି ତାର ନୀତି ନିୟମ କରିବ ଆଉ ଛୋଟିଆ ମୋଟିଆ ଗୋଟେ ଓକେଜନ୍, ମାନେ ପୂଜା ବିଧି, ଆଉ ଖୁବ୍ କମ୍ ଲୋକଙ୍କୁ ହିଁ ଡକା ହେଇଛି। ତ ଏଇଠି ମାଇଁ ଆଉ ମୁଁ ତୁଳସୀ ପତ୍ର ଆଉ ସେ ଯେଉଁ ମାଳ ଗୁନ୍ଥୁଛୁ, କାହିଁକିନା ବ୍ରାହ୍ମଣ ଯେଉଁ ପୂଜା ପାଠ କର୍ମରେ ତାର ଲାଗିବ। ଆଜି ଦୁଇଟା ପ୍ରୋଗ୍ରାମ୍ ଅଛି। ଗୋଟେ ହେଉଛି ଘର ପ୍ରତିଷ୍ଠା, ଆଉ ଯେହେତୁ ଅଜାଙ୍କର ହାଲତ ଏମିତି, ତ ଆଈ କହୁଛନ୍ତି ମାମାମାନଙ୍କୁ ଆଉ ମାଇଁମାନଙ୍କୁ, ଆଜି ତମେ ଗୁରୁ ଦୀକ୍ଷା ନେଇଛ। ତ ଆଜି ଦୁଇଟା ଯାକ ପ୍ରୋଗ୍ରାମ୍ ଏକାଥରରେ। ତ ଚାଲନ୍ତୁ ଦେଖିବା। ଆଈ ଏଠି ମାନେ କ'ଣ ସେ ଲୁଗାପଟା କାଢ଼ୁଛନ୍ତି କାହାକୁ ଦେବା ପାଇଁ। ଆଙ୍କି ହେଉଛନ୍ତି ଆମ ବଡ଼ ମାଇଙ୍କର ବାବା। ବଡ଼ ମାମାଙ୍କୁ ଆପଣ ଦେଖିନଥିଲେ। ଆଙ୍କେ ହେଉଛନ୍ତି ବଡ଼ ମାମା ଆମର, ଏବେ ଛୁଟି ନେଇକି ଆସିଛନ୍ତି। ଆଙ୍କୁ ତ ଜାଣିଛନ୍ତି, ଆଙ୍କେ ହେଉଛନ୍ତି ଅଜା। ଆଙ୍କୁ ସକାଳୁ ସକାଳୁ ଉଠେଇ ଗାଧେଇକି ପ୍ରିପେୟାର କରାଯାଇଛି, ଉପରକୁ ନେଇକି ଯିବେ, କାହିଁକିନା ଯେହେତୁ ତାଙ୍କେ ଘରର ବଡ଼, ତ ନେଇକି ଯିବେ। ସିଏ ଫାଷ୍ଟ ପୂଜାରେ ବସିବେ, ତାପରେ ବଡ଼ ମାମା, ବଡ଼ ମାଇଁ। ତ ଏଇଠି ବ୍ରାହ୍ମଣ ପଳେଇ ଆସିଲାଣି। ଏଇଠି ସାନ ଆଉ କ୍ରିସ୍, ସାନ ମାମାଙ୍କ ପୁଅ, ଆଉ ଇଏ ଓମ୍ ବ୍ରାହ୍ମଣ ସହିତ କ'ଣ ଡିସ୍କସନ୍ ଚାଲିଛି ତାର। ଯେହେତୁ ଆଜି ମାନେ ଟିକେ ପୂଜା ବିଧି ଅଛି, ତ ଘରଟା ପୁରା କମ୍ପ୍ଲିଟଲି ହେଇନି, ବସ୍ ଆଉ 20% ଅଛି ହେବାକୁ। ତ ବଡ଼ ମାମାଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ, ତ ଆଜି କରିଦେଉଛନ୍ତି। ପଛରେ ଆହୁରି ବାକି କାମ ହେବ। ଯେତେବେଳେ ପୁରା କାମ ହେବ, ମୁଁ ଆପଣଙ୍କୁ ହୋମ୍ ଟୁର୍ଟା ନିଶ୍ଚୟ ଦେବି। ଏଇଟା ହେଉଛି 3 BHK, ମାନେ ତିନିଟା ବେଡ଼ରୁମ୍ ବାଲା। ମାନେ ଏ ଘରଟା ବହୁତ ଲମ୍ବା, ମାନେ ଓସାର ତ 11 ହାତ। ମାନେ ତ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟରେ ହାତରେ ହିଁ ହିସାବ କରନ୍ତି ଆଉ ଫୁଟର ହିସାବରେ ତ ମୁଁ ତ ବୁଝିପାରେନି, ଆଉ କିଏ କିଏ କେମିତି ବୁଝିବ? ତ ମୁଁ ହିଁ 11 ହାତ। ତ ଏଇଠି ମୁଁ ଅଳତା ଲଗେଇ ସାରିଲି, ମାଉସୀଙ୍କୁ ଅଳତା ଲଗାଉଛି। ମାଉସୀଙ୍କୁ ଅଳତା ଲଗେଇ ଆସେନି, ତ ମୁଁ ତାଙ୍କୁ ଅଳତା ଲଗାଉଛି। ତ ଆଈ କହିଲେ ଆଉ ଅଳତା ଫାଷ୍ଟ ଆଈ ଲଗେଇଲେ, ତାପରେ କହିଲେ ଅଳତା ଲଗା ବୋଲି। ତ ଯେହେତୁ ଆମେ ମେରିଡ୍ ଅଛୁ, ତ ଅଳତା ସିନ୍ଦୁର ଯଦି କିଏ ଲଗେଇବାକୁ କୁହନ୍ତି, ମୋ ହିସାବରେ ମୁଁ ଯାହା ଶୁଣିଛି, ମନା କରାଯାଏ ନାହିଁ। ମାନେ ଅଳତା ସିନ୍ଦୁର ଯିଏ ବି କହିବ ଲଗେଇବା ପାଇଁ, ତାକୁ ଲଗେଇବା କଥା। ତ ଏଠି ଅଳତା, ତ ୱାଟରମେଲନ୍ ମାନେ ତରଭୁଜ ଏଇଠି କଟା ଚାଲିଛି, କାହିଁକିନା ମାମା ମାଇଁ ମାନେ ଆମେ ତ ସୁଜି ତରକାରୀ ଖାଇ ଦେଇଛୁ, ବଟ୍ ମାମା, ମାଇଁ, ଆଈ କେହି ବି ଖାଇନାହାନ୍ତି। ସେମାନେ ଆଉ ବ୍ରାହ୍ମଣ କହି ସେମାନଙ୍କୁ ଓନ୍ଲି ଫ୍ରୁଟ୍ସ ଆଉ ଜୁସ୍ ପିଇବା ପାଇଁ। ତ ମୁଁ ସେଥିପାଇଁ ଫ୍ରୁଟ୍ସ କାଟୁଛି, ସମସ୍ତେ ଖାଇବେ। ମାମା ମାଇଁଙ୍କ ସହିତ ପିଲାମାନେ ବି ଖାଇବେ, ମୁଁ ବି ଖାଇଛି ବା। ତ ଏଇଠି ମୁଁ ରେଡ଼ି ହେଇସାରିଛି। କ'ଣ ଏବେ ଅଛି ସତ୍ୟନାରାୟଣ ବ୍ରତ, ତ ଏଇଠି ତାଙ୍କେ ପଳେଇ ଆସିଛନ୍ତି। ମୁଁ ଗୋଟେ ଦିନ ଆଗରୁ ପଳେଇ ଆସିଥିଲି, ବଟ୍ ତାଙ୍କେ ଗୋଟେ ଦିନ ପରେ ଆସିଲେ। ଏଇଠି ବ୍ରାହ୍ମଣ ବସିଛନ୍ତି। ତ ଏଇଠି ଘର ପ୍ରତିଷ୍ଠା ମାନେ ପୂଜା ପାଠ ବି ହେବ ଆଜି। କ'ଣ ଯେ ସେ ସତ୍ୟନାରାୟଣ ନାରାୟଣ ପୂଜା ଆଉ ଗୁରୁ ଧିକ୍ୟ ସବୁ ଆଜି ଗୋଟେ ଦିନରେ ସବୁ ବ୍ରାହ୍ମଣ କରିଦେଇଛନ୍ତି। ଆଙ୍କେ ହେଉଛନ୍ତି ଆମ ଅଜାଙ୍କ ଘରର କୂଳ ପୁରୋହିତ। ଆଙ୍କି ମାମା ମାଇଁମାନଙ୍କୁ ମାନେ ଗୁରୁ ଦୀକ୍ଷା ଦେବେ। ତ ଆଙ୍କେ ହିଁ ଅଜାଙ୍କର ସବୁ କାର୍ଯ୍ୟରେ ଆଙ୍କେ ହିଁ ଆସନ୍ତି, ପୂଜା ପାଠ କରନ୍ତି, ଭଲ କରନ୍ତି ପୂଜା ପାଠ। ମାନେ ଲୋଭି ନାହିଁ ବ୍ରାହ୍ମଣ, ଏ ବ୍ରାହ୍ମଣ ଲୋଭି ନାହିଁ। ଯାହା ଦେଲେ ବି ମନ ଶାନ୍ତି, ମନ ଖୁସି, ଆଉ ସବୁ କିଛି ପୂଜା ପାଠ ବିଧି ବିଧାନ ସବୁ କିଛି କରନ୍ତି। ତ ଏଇଠି ଆମର ଅଜା ବସିଛନ୍ତି। ଅଜା ବାସ୍ ଟିକେ ବସିକି ଉଠି ପଡ଼ିଲେ। ତାପରେ ଅଜା ତ କଣ୍ଟିନ୍ୟୁସ୍ ବସିପାରିବେନି, ସେଥିପାଇଁ ସେ ଜାଗାରେ ବଡ଼ ମାମା, ବଡ଼ ମାଇଁ ବସିଛନ୍ତି। ଯେହେତୁ ତାଙ୍କେ ଘରର ବଡ଼, ତ ବଡ଼ ମାମା, ବଡ଼ ମାଇଁ ବସିଛନ୍ତି। ସାନ ମାମା, ସାନ ମାଇଁ ବସିନାହାନ୍ତି, ତାଙ୍କେ ଯେହେତୁ ସାନ ଘରର। ତ ଏଇଠି ସବୁ ବ୍ରାହ୍ମଣ ସେ କ'ଣ ମଣ୍ଡଳ ଫଣ୍ଡଳ କ'ଣ କାଟିଛନ୍ତି। ଆଉ ଏଇଟା ତ ହେଉଛି ପୂଜା ରୁମ୍। ପୂଜା ରୁମ୍ରେ ବି କ'ଣ କିଛି କରିଛନ୍ତି। ତ ଏଇଠି ଆମର ଅଣ୍ଡା ଚଣ୍ଡୀ ଦୁଇଟା ବସିକି ଗେମ୍ ଖେଳୁଛନ୍ତି। ଇଏ ହେଉଛି ମୋ ଭାଇ। ମୋ ଭାଇ ତ ଆସିନଥିବ, ଦେଖିନଥିବେ। ଇଏ ହେଉଛି ମୋ ଭାଇ। ଆକୁ ତ ଜାଣିଥିବେ, ଇଏ ଆଉ ଆୟୁଷ, ବଡ଼ ମାମାଙ୍କ ପୁଅ। ଫଟୋ ସୁଟ୍ କରୁଛି ସେ ଦୁଇ ଜଣର। ତ ଏଇଠି ଯେହେତୁ ସାହି ଲୋକଙ୍କୁ ଆଉ ଆମ ରିଲେଟିଭ୍ ମାନଙ୍କୁ ବେଶୀ କିଛି ଡକା ହେଇନଥିଲା, ବାସ୍ ମାଉସୀ, ମମି ଆଉ ମୋତେ ଡାକିଥିଲେ। ତ ସାହି ସାହି ଲୋକରେ କିଛି ଡକା ହେଇଥିଲା, ତ ସେଥିପାଇଁ ଛୋଟିଆ ଭୋଜିଟି ପ୍ରିପେୟାର ହେଉଛି, ମାନେ ଭୋଜି ରନ୍ଧା ଚାଲିଛି। ସମସ୍ତେ ଆସିବେ ଆଉ ଟିକେ ପରେ। ଭଲ ରୋଷେଇ କରିଥିଲେ ବ୍ରାହ୍ମଣ, ମାନେ ଭଲ ଲାଗିଲା। ବିନା ପିଆଜ ରସୁଣରେ କମ୍, ଖୁବ୍ କମ୍ ଆଇଟମ୍ ହେଇଥିଲା, ବଟ୍ ଭଲ ରୋଷେଇ ହେଇଥିଲା, ଭଲ ଲାଗିଲା। ତ ଏଇଠି ସାନ ମାମାଙ୍କ ଝିଅ, ସିଏ ବି ଆସିକି ମିଶିକି ଆଇସ୍କ୍ରିମ୍ ଖିଆ ଚାଲିଛି। ସମସ୍ତେ ଖାଇଲେ, ବଟ୍ ମୋ ପାଇଁ ରଖିଲେନି। ମୋତେ ପଚାରିଲେ, କହୁଛନ୍ତି ନା କ'ଣ, ତମେ ତ ବଡ଼ ହେଇଗଲେଣି, ତମେ ତ ବାହା ହେଇଗଲଣି। ତ ଏଇଠି ବ୍ରାହ୍ମଣ ତାଙ୍କର କ'ଣ ନୀତି ନିୟମ କରୁଛି। ଘରର ପେଣ୍ଟ କରାହେଇନି, କାହିଁକି ନା ଯେହେତୁ ହୋମ ହେବ, ଘର ଧୂଆଁ ହେବ, ତ ସେଇଥିପାଇଁ ଫାଷ୍ଟ ପୂଜା ପାଠ ହେଲା ପରେ ଘର ପେଣ୍ଟ ହେବ। ଆହୁରି କିଛି କିଛିଟା କାମ ଅଛି, ସେଇଟା କରାହେବ। ବାସ୍, ଏବେ ବଡ଼ ମାମା ପାଖରେ ଟାଇମ୍ କମ୍ ଥିଲା ବୋଲି ବନେଇଦେଲେ, କାହିଁକି ନା ମାମାଙ୍କ ଝିଅର ଏବେ ମେଟ୍ରିକ୍ କ୍ଲାସ୍। ତ ଏଇଠି ଅଛନ୍ତି ସାନ୍, କ୍ରିସ୍ ଆଉ ଆୟୁଷ। ତ ବ୍ରାହ୍ମଣଙ୍କର ପୂଜା ପାଠ ଚାଲିଛି। ତ ଚାଲନ୍ତୁ ଦେଖିବା ଓଡ଼ିଆ ଘରର ଘର ପ୍ରତିଷ୍ଠାର କିଛି ପୂଜା ପାଠ। ତ ସାନ ମାମା ବି ଏଇଠି ଅଛନ୍ତି। ଏଇଟା ବହୁତ ପୁରୁଣା ଘରଟା। ଏବେ ବାସ୍ ମାନେ ଉପର ଘରଟା, ଘରର ବହୁତ ପୁରୁଣା ହେଇଗଲା ବୋଲି ଉପର ଘରଟା ସାନ ମାମା ପ୍ଲାନିଂ କରିକି ବନେଇଛନ୍ତି ଏଇଟା। ତ ପୂଜା ପାଠ କିଛି ଦେଖନ୍ତୁ। ଏବେ ସତ୍ୟନାରାୟଣ ବ୍ରତ କଥା ଚାଲିଛି, ତ ସମସ୍ତଙ୍କୁ ବସିବା ପାଇଁ ବ୍ରାହ୍ମଣ କହିଥିଲେ। ତ ଆମେ ସବୁ ବସିଛୁ ସତ୍ୟନାରାୟଣ। ମୁଁ ବେଶୀ ଟାଇମ୍ ବି ବସିଲିନି, ଯେହେତୁ କାମ ଥିଲା ତ ପଳେଇଲି କିଛି କିଛିଟା କଥା ଶୁଣିକି। ତଳଟା ତ 2 BHK, but ଉପରଟା 3 BHK ମାମା ବନେଇଛନ୍ତି। ଭଲ ବନେଇଛନ୍ତି। ମୁଁ ଆପଣଙ୍କ ପାଇଁ ହୋମ୍ ଟୁର୍ ନିଶ୍ଚୟ ଆଣିବି ଘରର ପେଣ୍ଟ ପେଣ୍ଟ ହେଇସାରିଲା ପରେ। ତ ଏଇଠି ଭୋଜି ରନ୍ଧା ସରିଯାଇଛି। ଏଇଠି ସବୁ ମାନେ ଖାଇବା ପାଇଁ ବଢ଼ା ହେଉଛି। କିଛି ଆଇଟମ୍ ଦେଖନ୍ତୁ: ଭାତ, ଡାଲି, ଖୁର୍ମା, ଚିପ୍ସ, ଆଉ ଗୋଟେ କ'ଣ ପାମ୍ପଡ଼, ଦହି ବାଇଗଣ। ତ ଏଇଠି ହୋମ ଚାଲିଛି, ତାର କିଛି ନୀତି ନିୟମ। ୟା ପରେ ମାମା ମାଇଁ ସବୁ ଧିକିଆ ନେବେ। ଏଇଟା ଏଇଠି ତ ସବୁ ବାଢ଼ୁଛନ୍ତି ଖାଇବା ପାଇଁ। କିଛି କିଛି ଲୋକ ଆସିଛନ୍ତି, ମାନେ ସାହିରେ କିଛି କିଛି ଆଈ ଡାକିଛନ୍ତି, ତ ସେମାନେ ଆସିଥିଲେ। ତ ସେମାନେ ସେଠି ବୁଝୁଛି ତ। ଆରେ କିଛି କାମ ନାହିଁ। ଏଇଠି ଗୁରୁ ଧିକିଆ ଦେଉଛନ୍ତି। ତ ଏଇଠି ସବୁ କାମ ସରିଲା, ତ କିଚେନରେ ମାନେ କ୍ଷୀର ଉତରେଇବାକୁ ପଡ଼ୁଛି। ତ ତା ପାଇଁ ସବୁ କ'ଣ ହାଣ୍ଡି ଅଣା ହେଇଛି ଆଉ ବାଲି ଥୁଆ ହେଇଛି, କାହିଁକିନା ଯଦି ହିଟ୍ ତଳେ ବାଜିଯିବ ତାହେଲେ ଗ୍ରାନାଇଟ୍ ଫାଟିଯିବ ବୋଲି ଏମିତି କିଛି କରାହେଇଛି। ତ ଆଜିର ବ୍ଲଗ୍ଟା କିଛି ଏମିତି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମିଶିବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। नीचे गिर रहा है सारा। घाटने का नहीं है बेला।